ବିଳମ୍ବରେ ଚେତିଲା ଏଆଇସିସି, ବଛାଗଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ହାତରେ କମାଣ୍ଡ, ପରୋକ୍ଷରେ ତାରାଙ୍କ ଅସନ୍ତୋଷ, ନବକଳେବର ପାଇଁ ପିସିସି ସମେତ ରାଜ୍ୟ କଂଗ୍ରେସର ସବୁ କମିଟି ଭଙ୍ଗ, ପୂର୍ବରୁ ଓଡ଼ିଶାକୁ ଏଆଇସିସିର ଅଣଦେଖା, ହାତ ଦଳକୁ ପଡ଼ିଛି ମହଙ୍ଗା। 24 ମହାଲଢ଼େଇରେ ରାଜ୍ୟରେ ପୁଣି ଥରେ ଶୋଚନୀୟ ପ୍ରଦର୍ଶନ ପରେ ଏବେ ଆକ୍ସନ ମୋଡ୍ରେ କଂଗ୍ରେସ। ସର୍ବଭାରତୀୟ କଂଗ୍ରେସ କମିଟି ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମେତ ରାଜ୍ୟରେ ସବୁ ଦଳ କମିଟିକୁ ଭଙ୍ଗ କରିଛି। ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇ ଦିଆଯାଇଛି। ଜିଲ୍ଲା, ବ୍ଲକ ଓ ମଣ୍ଡଳ ସ୍ତରର ସବୁ କମିଟି ବି ଭଙ୍ଗାଯାଇଛି। ଏଥିରୁ ସ୍ପଷ୍ଟ, ଓଡ଼ିଶାରେ ଦଳୀୟ ସଂଗଠନର ସମ୍ପୂର୍ଣ୍ଣ ନବକଳେବର କରିବାକୁ ପଦକ୍ଷେପ ନେଇଛି କଂଗ୍ରେସ। ତେବେ ପ୍ରଶ୍ନ ହେଲା, ଏଆଇସିସି ଏବେ ଓଡ଼ିଶାକୁ ଫୋକସ୍ କରୁଛି କି? ଏ ପଦକ୍ଷେପ ରାଜ୍ୟରେ ଦଳୀୟ ସ୍ଥିତିରେ ଆଣିପାରିବ କି ଉନ୍ନତି? ନା ନାଇଁ, ମୋର 14 ଯାକ ବିଧାୟକ ସମସ୍ତେ ଯୋଗ୍ୟ ଆଉ ଜ୍ଞାନୀ ବି, ଆଉ ତା ଭିତରେ ଯଦି ମୋତେ କଲେ ଆମେ ସମସ୍ତେ ଏକ, ଆଉ ନିଶ୍ଚୟ ଭାବେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଏକ ହେଇକି ଲଢ଼ିବୁ। କେବେ ବି କଂଗ୍ରେସର ଫୋକସ୍ରେ ରହିନାହିଁ ଓଡ଼ିଶା, ଲଗାତାର ରାଜ୍ୟକୁ ଅଣଦେଖା କରି ଆସିଛି ଦଳ। ଏଥିପାଇଁ 2004-2014 କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିବା ସମୟରେ ହିଁ ଓଡ଼ିଶାରେ ଦଳର ସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପହଞ୍ଚିଥିଲା। ଏହି 10 ବର୍ଷ ଭିତରେ ଓଡ଼ିଶାର ବିଜେଡି ସରକାର ସହ ସଲାସୁତୁରା ଯୋଗୁଁ କଂଗ୍ରେସ ନିମ୍ନଗାମୀ ହେଲା। 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%କୁ ଖସିଲା। ପୁଣି 2014 କଂଗ୍ରେସ ପାଇଲା ମାତ୍ର 26% ଭୋଟ। 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସିଗଲା ହାତ ଦଳ। 9 ରୁ 90 ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ 24 ମହାଲଢ଼େଇରେ ମାତ୍ର 14 ଆସନରେ ଅଟକିଗଲା, ଆଉ ଭୋଟ ହାର 16 ଖସି 13.26% ପହଞ୍ଚିଲା। 2004-2024 ଯେଉଁ 20 ବର୍ଷ ଭିତରେ ଓଡ଼ିଶାରେ କଂଗ୍ରେସ ତଳକୁ ତଳ ଖସି ଚାଲିଲା, ସେହି ସମୟ ଭିତରେ ହିଁ ବିଜେପି ରାଜ୍ୟରେ 3 ନମ୍ବରରୁ 2 ନମ୍ବର ଏବଂ ଏଥର ସରକାର ଗଠନ କରିଛି। ଅନ୍ୟପଟେ ଏଥର ସାରା ଦେଶରେ କଂଗ୍ରେସ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ଥିତି ରହିଛି ଦୟନୀୟ। ଗୋଟିଏ ପଟେ କଂଗ୍ରେସର ଦୟନୀୟ ପ୍ରଦର୍ଶନ, ଅନ୍ୟପଟେ ଦଳୀୟ କନ୍ଦଳ। ବିଳମ୍ବରେ ହେଲେ ବି ଯଦିଓ କଂଗ୍ରେସ ବିଧାନସଭାରେ ବିରୋଧୀ ଦଳ ନେତା ଚୟନ କରିଛି, ତାକୁ ନେଇ ବି ସୃଷ୍ଟି ହୋଇଛି ଅସନ୍ତୋଷ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନାଁରେ ବିଧାୟକ ଦଳ ନେତାର ମୋହର ମାରି ବିଜ୍ଞପ୍ତି ପ୍ରକାଶ କରିଛି ଏଆଇସିସି। ସେହିପରି ପ୍ରଥମ ଥର ବିଧାୟକ ହୋଇଥିବା ଅଶୋକ ଦାସ ହୋଇଛନ୍ତି ବିଧାୟକ ଦଳ ଉପନେତା ଓ ବିଧାୟକ ରାଜନ ଏକା ହୋଇଛନ୍ତି ଦଳର ମୁଖ୍ୟ ସଚେତକ। ତେବେ ସିଧା ସିଧା ନହେଲେ ବି ଦଳର ବରିଷ୍ଠ ନେତା ତଥା ବିଧାୟକ ତାରା ବାହିନୀପତିଙ୍କ ବୟାନରୁ ସ୍ପଷ୍ଟ ହୋଇଛି ଅସନ୍ତୋଷର ସ୍ୱର। ଆମେ 14 ଜଣ ଅଛୁ, 14 ଜଣ ଭିତରେ ଯାହାକୁ କରିବେ ତାହିଁରେ କିଛି ମୋର ଅବଜେକ୍ସନ୍ ନାହିଁ, କିନ୍ତୁ ସମ୍ବିଧାନ ଅନୁଯାୟୀ, ଆମର ନିୟମ ଅନୁଯାୟୀ, ଯିଏ ସିନିୟର, ଯିଏ ବହୁତ ଥର ଜିତିଥିବ ସେ ହେବା ଉଚିତ। ମୁଁ ଚିଫ୍ ହିପ୍ ଥିଲି, ଦଳର ଜଣେ ଡିସିପ୍ଲିନ୍ ସୋଲଜର ଯଦି ମୋତେ ନ କରିବେ କାହାକୁ ହେଲେ କରିବା ଦରକାର। ବିରୋଧୀ ଦଳ ନେତା ପାଇଁ ତାରାଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବାବେଳେ ସେ ବାଦ୍ ପଡ଼ିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳର ଏହି ନିଷ୍ପତ୍ତିର ପ୍ରଭାବ ଆଗାମୀ ଦିନରେ କଂଗ୍ରେସ ଉପରେ କେମିତି ପଡ଼ିବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।